ନମସ୍କାର ବନ୍ଧୁମାନେ, ମୁଁ ଶୁଭଙ୍କର ଧଳ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଗୋଟେ ସୁନ୍ଦର କଥା ନେଇ ଆପଣ ନେଇକି ଆପଣମାନଙ୍କୁ ଆସିଛି, ଆପଣମାନଙ୍କ ପାଖକୁ ଆସିଛି ଆଜି। ମୁଁ ଭାବୁଛି ଯେ ଏଇ କଥାଟି ଆପଣମାନଙ୍କ କାମରେ ବହୁତ ଲାଗିପାରିବ, ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବନେଇଲି। ଆପଣମାନଙ୍କୁ ଅନୁରୋଧ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି କଥା ହେଉଛି ଯେ ଆମର ଗତ 17 ତାରିଖ ଦିନ, ଆପଣମାନେ ସମସ୍ତେ ଜାଣିଥିବେ, ଗତ 17 ତାରିଖ ଦିନ ନରେନ୍ଦ୍ର ମୋଦି ଆସିଥିଲେ ପ୍ରଧାନମନ୍ତ୍ରୀ ଆମ ଭୁବନେଶ୍ୱରକୁ। ଆଉ ସେଦିନ ଆସି ସେ ପାଖାପାଖି 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖା ସେମାନେ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠେଇଛନ୍ତି। ଆଉ ଦେଖିବେ, ଯୋଜନା ଅଛି ଯେ 1 କୋଟି ଲୋକଙ୍କ ପାଖକୁ ସେଇ ଏଇ ଯୋଜନାଟି, ଏଇ ଟଙ୍କାଟି ପହଞ୍ଚିବା ଦରକାର। ପହଞ୍ଚି ପାଇନି। କିଛି 40 ଲକ୍ଷ ପାଖାପାଖି ଲୋକଙ୍କର, ମହିଳାଙ୍କର ଆକାଉଣ୍ଟକୁ ଏ ଟଙ୍କାଟି ପଠେଇ ପାରିନାହିଁ। ବହୁତ ଲୋକ ତ ପାଇଛନ୍ତି, 60 ଲକ୍ଷ ଲୋକ ମହିଳା ପାଇଛନ୍ତି, ଯୋଉଥିପାଇଁ କି ସେ ବହୁତ ଖୁସି। ଯୋଉମାନେ ପାଇଛନ୍ତି ଟଙ୍କାଟା ଖୁସି ହେଇଛନ୍ତି। ଆଉ କିନ୍ତୁ ଯୋଉମାନେ ପାଇନାହାନ୍ତି, ତାର ଦୁଇଟା ତିନିଟା କାରଣ ପାଇଁ ସେ ପଇସାଟି ପାଇନାହାନ୍ତି। ନମ୍ବର ୱାନ୍ କାରଣ ହେଉଛି, ସେ କାରଣ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ଯେଉଁମାନେ ଆଉ ମୋତେ ଫେସବୁକରେ ଫଲୋ କରିବାକୁ ଭୁଲିବେନି, ଶୁଭଙ୍କର ଧଳ ନାଁରେ ଚ୍ୟାନେଲଟି ଅଛି। କଥାଟା ହେଉଛି, କାହିଁକି ଆସିନି, ଯୋଉମାନଙ୍କର ଆସିଲା କେମିତି, ଆଗେ ଦେଖିବା କୋଉମାନଙ୍କର ଆଧାର, ମାନେ କୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ଦେଖିବେ, ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆସିଛି ସେମାନଙ୍କର ଡକୁମେଣ୍ଟଟା ଠିକ ଅଛି। ଡକୁମେଣ୍ଟ କ'ଣ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାରଟା ଲିଙ୍କ ଅଛି। ଦେଖିବେ, ଏଇ ଯୋଉ ଆମର ପଇସାଟି ଆସୁଛି, ଏଇଟା ଆଧାର ବେସ୍ ପେମେଣ୍ଟ ହିସାବରେ ଆସୁଛି। ଆଧାର ପେମେଣ୍ଟ ବେସ୍ ପେମେଣ୍ଟ କ'ଣ ନା ଏବିପିଏସ୍ ମାଧ୍ୟମରେ ଏଇ ଯୋଉ ଆମର ପଇସାଟି ଆସିଲା, ଯୋଉ 5000 ଟଙ୍କା ଲେଖା ଆସିଲା ସୁଭଦ୍ରା ଯୋଜନା ମାଧ୍ୟମରେ, ଏଇଟା ଏବିପିଏସ୍ ଯୋଜନା ହିସାବରେ ଆସିଲା, ଏବିପିଏସ୍ ସିଷ୍ଟମ ହିସାବରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆଗେ ନିଜ ଯୋଉମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି ନା ସେମାନେ ଦେଖିବେ ଦୁଇଟା ତିନିଟା ଜିନିଷ ମିସ୍ ହେଇଥିବ, ଯୋଉଥିପାଇଁ କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନି। ନମ୍ବର ୱାନ୍ କଥା ହଉଛି, ସେମାନେ ଦେଖିବେ ତାଙ୍କର ଆଧାର କାର୍ଡ ସାଙ୍ଗରେ ବ୍ୟାଙ୍କର ଲିଙ୍କ ହେଇନଥିବ। ଆଧାର କାର୍ଡ ନେଇ ବ୍ୟାଙ୍କରେ ଲିଙ୍କ କରନ୍ତୁ, ପ୍ରଥମ କଥା। ସେକେଣ୍ଡ କଥା ହଉଛି, ଆଉ ଫୋନ ନମ୍ବରକୁ ଆଧାର ନମ୍ବର ସାଙ୍ଗରେ, ଆଧାର ସାଙ୍ଗରେ ଲିଙ୍କ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରନ୍ତୁ। ଲିଙ୍କ କଲେ ଦେଖିବେ ଆପଣଙ୍କର ମେସେଜ ଆସିବ। ଆଉ ଯୋଜନା ଅଛି ଯେ ଆସନ୍ତା 22 ତାରିଖ ମଧ୍ୟରେ ଯୋଉ 40 ଲକ୍ଷ ମହିଳା ଆଉ ପାଇନାହାନ୍ତି, ପାଖାପାଖି 1 କୋଟି ମହିଳାକୁ ଦେବାର ଯୋଜନା ରହିଛି। ଯୋଉ 60 ଲକ୍ଷ ତ ପାଇସାରିଛନ୍ତି, ଆଉ ଯୋଉ 40 ଲକ୍ଷ ମହିଳା ପାଇନାହାନ୍ତି, ସେଟା ତାଙ୍କର ଏଇ ଯୋଉ ସମସ୍ୟା, ବ୍ୟାଙ୍କିଂ ସମସ୍ୟା ପାଇଁ ତାଙ୍କ ଆକାଉଣ୍ଟରେ ପଇସାଟି ଆସିପାରି ନାହିଁ। ତେଣୁକରି ଆପଣମାନଙ୍କ କଥା ହେଉଛି, ପ୍ରଥମ କଥା କରିବାକୁ ଅଛି କ'ଣ ନା ଆପଣଙ୍କୁ ଇ କେୱାଇସି ଜମା କରନ୍ତୁ ଆପଣ ଆକାଉଣ୍ଟରେ। ହୟତ କୌଣସି ପ୍ରକାର ଆକାଉଣ୍ଟଟା ବନ୍ଦ ହେଇଯାଇଛି, ଇ କେୱାଇସି ପେମେଣ୍ଟ, ଇ କେୱାଇସି ଆଗେ ଜମା କରନ୍ତୁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଆପଣ ବ୍ୟାଙ୍କ ଆକାଉଣ୍ଟଟାକୁ ଲିଙ୍କ କରନ୍ତୁ ଏବଂ ନିଜର ଫୋନ ନମ୍ବରଟାକୁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରନ୍ତୁ। ଦେଖିବେ, ଏଇ ଯୋଉ ଆସନ୍ତା ଏଇ ଯୋଉ 40 ଲକ୍ଷ ମହିଳା ପାଇନାହାନ୍ତି ପ୍ରଥମ କିସ୍ତି, ଏଇ ଯୋଉ ଆସନ୍ତା 22 ତାରିଖ ମଧ୍ୟରେ ବି ଯୋଜନା ଅଛି ଯେ ଏଇ ପଇସାଟି ଆପଣଙ୍କ ଆକାଉଣ୍ଟକୁ ପଠେଇ ଦିଆଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରଥମ ଥର ପ୍ରଥମ କରିକି ଆଗେ ପ୍ରଥମେ ଇ କେୱାଇସି ଜମା କରନ୍ତୁ ଏବଂ ଦ୍ୱିତୀୟରେ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ ଏବଂ ତୃତୀୟ କଥାଟା କ'ଣ କରିବେ, ଆପଣଙ୍କ ଫୋନ ନମ୍ବର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଦେଖିବେ, ଏଇ ଯୋଉ ଆସନ୍ତା 22 ତାରିଖ ମଧ୍ୟରେ ଡେଟ୍ ଅଛି, ଆଉ ଯୋଉ 40 ଲକ୍ଷ ମହିଳା ପାଇନାହାନ୍ତି, 22 ତାରିଖ ମଧ୍ୟରେ ସେ ମହିଳାମାନଙ୍କୁ ସେ ଆକାଉଣ୍ଟକୁ ପଠେଇ ଦିଆଯିବ। ପ୍ରାୟତଃ ମୁଁ ଦେଖୁଛି ପାଖାପାଖି ବହୁ ଲୋକ ପାଇଛନ୍ତି ଆଉ ବହୁ ଲୋକଙ୍କ ପରିବାରରେ ଦି ଜଣ, ଦି ଜଣ, ତିନି ଜଣ ବି ମେମ୍ବର ପାଇଛନ୍ତି। କିନ୍ତୁ ବହୁ ଲୋକ ଅଛନ୍ତି ଯେଉଁମାନେ ପାଇନାହାନ୍ତି, ବହୁ ମହିଳାମାନେ ଅଛନ୍ତି ଯେଉଁମାନେ ପାଇନାହାନ୍ତି। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଥାଇପାରେ, ଭଲ ଲାଗିଥାଇ ଥାଏ, ତାହେଲେ ଆପଣ ନିଶ୍ଚୟ ମୋ ଭିଡ଼ିଓକୁ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ମୋ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ମୋତେ ଫେସବୁକରେ ଫଲୋ କରିବେ। ଏବଂ ଶେଷରେ ଗୋଟେ କଥା କହୁଛି, ଶୁଣନ୍ତୁ। ଏଇ 22 ତାରିଖ ମଧ୍ୟରେ ଯେତେ ଶୀଘ୍ର ଚାହିଁବେ ଆପଣ ଆଗେ ଆଧାର ଲିଙ୍କ ଆଉ ଆପଣଙ୍କ ଫୋନ ନମ୍ବରକୁ ଲିଙ୍କ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ଠିକ ଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ, ବନ୍ଧୁମାନେ, ଭଲ ଲାଗିଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ଫେସବୁକରେ ଫଲୋ କରିବେ ଏବଂ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଙ୍କର ଧଳ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।